ଚର୍ଚ୍ଚା କରୁଛନ୍ତି ନୂଆ ଲୁକ୍କୁ ନେଇକି ମାନେ ସତରେ ଏତେ ମାନେ ପୁରୁଷମାନେ ନିର୍ଯାତନା ପାଇଛନ୍ତି ସେଇଟା ତ ଷ୍ଟୋରି ଦେଖିଲେ ଜାଣିପାରିବେ ବଟ୍ ଫାର୍ଷ୍ଟ ଟାଇମ୍ ଗୋଟେ ମେନ୍ ଏମ୍ପାୱାରମେଣ୍ଟେଡ୍ ଉପରେ ଗୋଟେ ଫିଲ୍ମ କରିବାକୁ ଇଚ୍ଛା ହେଲା କାହିଁକିନା ଆମେ ସଦାବେଳେ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଫିଲ୍ମ କରିକି ଆସିଛୁ ଆଉ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଗୋଟେ ଟପିକ୍ ଗୋଟେ ସେନ୍ସିଟିଭ୍ ସବଜେକ୍ଟ ଆଉ ଏଇଟା ଗୋଟେ ସବଜେକ୍ଟ 3-4 ବର୍ଷ ଲାଗିଛି ତିଆରି କରିବା ପାଇଁ ଆଉ ଏଇ ଫିଲ୍ମଟା ଆକ୍ଚୁଆଲି ବେଙ୍ଗଲୀରେ ହେବାର ଥିଲା ପ୍ରଥମେ ବଟ୍ ମୁଁ ଚାହୁଁଥିଲି କି ନା ଏଇଟା ଫାର୍ଷ୍ଟ ଓଡ଼ିଆରେ ହଉ ତାପରେ ଆମେ ସେଠି କରିବା ଆପଣ ବୁଝିପାରୁଛନ୍ତି ଏଇ ଷ୍ଟୋରି ଆପଣମାନେ ଦେଖିବେ ଯେତେବେଳେ ଟ୍ରେଲର ରିଲିଜ୍ ହେବ ଆପଣମାନେ ବୁଝିପାରିବେ କି ସିନେମା ସବୁ ସିନେମାଠୁ କେତେ ଅଲଗା ଅଛନ୍ତି ଏଇ ମୁଭିରେ ଏଇ ଗୋଟେ ଜଗନ୍ନାଥଙ୍କର ଏଇ ଗୋଟେ ଆଶୀର୍ବାଦ ଏତେ ଜଣ ଆର୍ଟିଷ୍ଟକୁ ନେଇକି କାମ କରିବା ଇଟ୍ସ ନଟ୍ ଏ ମ୍ୟାଟର ଅଫ୍ ଜୋକ୍ ସମସ୍ତଙ୍କର କଲେକ୍ଟିଭ୍ ସପୋର୍ଟ ଥିଲା ଆଜି ଏଇ ମୁଭିକୁ ଏଇ ଜାଗାକୁ ପହଞ୍ଚିବା ପାଇଁ ଆଉ ଏଇ ମୁଭି ଯେତେ ସକ୍ସେସ ହେବ ମିଳିବ ଏଇ ମୁଭିକୁ ସେତିକି ପ୍ରଡ୍ୟୁସର ହିସାବରେ ମୋତେ ସବୁଠୁ ପ୍ରଥମେ ଖୁସି ହେବ କି ନା ଏ ଷ୍ଟୋରି ଯେଉଁଦିନ ମୁଁ ଶୁଣିଥିଲି ସେଇଦିନ ମୁଁ ଲକ୍ କରିବାଟା ଏଇ ଏଇ ଫିଲ୍ମଟା ମୋ ପାଇଁ ଗୋଟେ ବୋଧେ ଭଲ ଆଉ ରାଇଟ୍ ଡିସିସନ୍ ଥିଲା ଆପଣଙ୍କ ପ୍ରଡକ୍ସନ୍ ସଂସ୍ଥାରେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛୁ ଯେ ଓମେନ୍ ଓରିଏଣ୍ଟେଡ୍ ସିନେମା ରହୁଛି ହଁ କିଛି ତ ଗୋଟେ ମେସେଜ୍ ତା ଦେହରେ କେମିତି ହେଲେ ବି ରହୁଛି ହଁ ଏଇ ମୁଭି ଟିକେ ଡିଫରେଣ୍ଟ ଏଇ ମୁଭି ମୁଁ କହିବି କି କୌଣସି ମାନେ କୌଣସି ଷ୍ଟେଟ୍ରେ ଏମିତି ମୁଭି ହେଇନି ଆଉ ବୋଧେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ମୁଭି ପ୍ରୟାସ ନେଲି ଆଉ କରିଲି ଆଉ ଇଚ୍ଛା ଅଛି କି ଏଇ ମୁଭିକୁ ହିନ୍ଦୀରେ ବି ରିଲିଜ୍ କରିବି ନେକ୍ସଟ ଏଇଟା ଯଦି ସମସ୍ତ କ୍ରିଟିକାଲି ଯଦି ଆକ୍ଲେମ୍ ଯଦି ଏଇ ମୁଭିକୁ ମିଳୁଛି ତାହେଲେ ଏଇ ଗୋଟେ ବଲିଉଡ଼ରେ ବି ହେବା ଉଚିତ ଏଇ ମୁଭି ଏବେ ଯେମିତି ମାନେ ଲୋକମାନେ ଚାହୁଁଛନ୍ତି କି ଆମ ଫିଲ୍ମ ବି ଓଟିଟି ପ୍ଲାଟଫର୍ମରେ ଅଛି ନେଟଫ୍ଲିକ୍ସ ହେଇଗଲା ଆମାଜନ୍ ହେଇଗଲା ତ ତାକୁ ନେଇକି ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ବହୁତ ଭଲ ମୁଁ ସ୍ୱାଗତ ଜଣାଇବି ଆମର ଓଡ଼ିଶାରେ ଏବେ ଭଲ କଣ୍ଟେଣ୍ଟର ମୁଭି ହେଉଛି ଆଉ ନେଟଫ୍ଲିକ୍ସ ଆମାଜନ୍ ସମସ୍ତଙ୍କୁ ଆସିବା ଦରକାର ଉଚିତ ବି ଆଉ ଭଲ ମୁଭି ତ ଭଲ ମୁଭି ଏତେ ବଡ଼ ଟିମ୍ କି ନେଇ କାମ କରିବା କେତେ ସହଜ ଆଉ କେତେ ସହଜଟା ସବୁ ଆର୍ଟିଷ୍ଟ ମାନେ ସବୁ ଟେକ୍ନିସିଆନ୍ସ ମାନେ ସମସ୍ତେ କରାଇ ଦେଇଛନ୍ତି ନହେଲେ ହେଇପାରିନଥାନ୍ତା ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ଆପଣମାନେ ଟ୍ରେଲରର ଅପେକ୍ଷା ରୁହନ୍ତୁ ଟ୍ରେଲର ଆସିଲେ ଆପଣମାନେ ମୁଁ ଜାଣିଛି ଆପଣମାନେ ନିଜକୁ ଇଚ୍ଛା ହେବ ଏ ମୁଭି ଦେଖିବାକୁ ହଲ୍କୁ ଯାଇକି ଓକେ ରିସେଣ୍ଟ ଅପଡ଼େଟ୍ ପାଇଁ ଆମେ ଆପଣଙ୍କର ଯେଉଁ ଜୁବ୍ଲି ଗୋଟେ ଚ୍ୟାନେଲ୍ ଅଛି ପ୍ରଡ଼କ୍ସନ୍ ସେଥିରେ କିଛି ପାଇପାରିବେ ଆପଣ ଆଉ କେତେ ନା ସେଇଟା ଆପଣ ଦେଖନ୍ତୁ କାହିଁକିନା ଆମର ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲରେ ଆପଣ ଦେଖିପାରିବେ ଆଉ ଆମର ବି ୟୁଟ୍ୟୁବ୍ ଚ୍ୟାନେଲରେ ବି ଆପଣ ଦେଖିପାରିବେ ସୋ ଏଇ ମୁଭିକୁ ପ୍ରକାଶ ଫିଲ୍ମସ୍ ରିଲିଜ୍ କରୁଛି ଅନ୍ 11th of January ସୋ ଆଇ ଏମ୍ ସୁପର ଏକ୍ସାଇଟେଡ୍ ଓକେ ଆଜି ଯେହେତୁ ମ୍ୟୁଜିକ୍ ରିଲିଜ୍ ଆମେ ଟିକେ ମ୍ୟୁଜିକ୍ ଡିରେକ୍ଟର ବିଷୟରେ ଜାଣିବୁ ଯେ ଗୌରବ ଆନନ୍ଦକୁ ଆପଣ ସିଲେକ୍ଟ କଲେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଉଛନ୍ତି ବୋଲି ନା ନାଇଁ କିଛି ଏକ୍ସପେକ୍ଟେସନ୍ ଅଛି ନା ଆକ୍ଚୁଆଲି ଏଇ ମୁଭି ପାଇଁ ଗୌରବ ଆନନ୍ଦ ହିଁ ଦରକାର ଥିଲା ଲାଗୁଛି ଆଉ ଏବେ ଗୀତ ଶୁଣିବା ପରେ ଲାଗିଲା କି ଏଇଟା ଗୋଟେ ଠିକ୍ ଡିସିସନ୍ ନେବା ହେଇଛି ଗୌରବକୁ ଦେବା ପାଇଁ ୟଙ୍ଗ ବଡ଼ିଂ ଟ୍ୟାଲେଣ୍ଟ ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆହୁରି ଏମିତି ନୂଆ ନୂଆ କମ୍ପୋଜର୍ ସାଙ୍ଗରେ କାମ କରିବାର ମୋର ଇଚ୍ଛା ଅଛି ଭବିଷ୍ୟତରେ ବି ଆଉ ଏଇ ଫିଲ୍ମ ମୁଁ ଜଣେ ନୂଆ ସିଙ୍ଗରକୁ ମୁଁ ସୁଯୋଗ ଦେଲି ଆମ ପ୍ରଡ଼କ୍ସନ୍ ହାଉସ୍ ତରଫରୁ ଗୀତ ଗାଇବା ପାଇଁ ସେ ହେଉଛି ଶରନ୍ୟା ଅଧା କହେ
ଅଦା ଶୁଣେ ଗୀତଟା ଏତେ ସୁନ୍ଦର ହେଇଛି, ଏତେ ମେଲୋଡିୟସ୍ ହେଇଛି କି ମୋତେ ଆମେ ସମସ୍ତେ ଶୁଣିବା ପରେ ଆମେ ଡିସାଇଡ୍ କଲୁ କି ନାଇଁ ତାର ଭଏସ୍ ଟି ଥାଉ। ଓକେ, ଝିଲେଇ ମ୍ୟାଡ଼ାମ୍ ସବୁବେଳେ ବିନ୍ଦାସ୍ ଥାନ୍ତି, ଯାହା ବି ପଚାରିଲେ ଷ୍ଟ୍ରେଟ୍ ଫର୍ୱାର୍ଡ଼ ଫର୍ୱାର୍ଡ଼ କହିଥାନ୍ତି, କିନ୍ତୁ ଆଜି ଟିକେ ଡିପ୍ରେସନ୍ ଟାଇପ୍ର ଅଛନ୍ତି କି ମାନେ କିଛି ଟେନସନ୍? ନା ନା, ମୋର ଆକ୍ଚୁଆଲି ଗୋଟେ ଜିନିଷ ହେଉଛି ମୋର ପାର୍ଟି ଯେମିତି ଯାହା ଚାଲିଥିବ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ହୁଏ, ସମସ୍ତେ ଖାଇଲେନି କି ନା ଏଇ ଜିନିଷ ନେଇକି ମୁଁ ମୋର ସବୁ କାହିଁକି ମୁଁ ଟାଇମ୍ ଦେଇପାରେନି, ମୁଁ ଅଲଗା ସବୁ କାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ ଏଇଠି ମୁଁ ସମସ୍ତଙ୍କୁ ପଚାରିକି ସମସ୍ତେ ଠିକ୍ଠାକ୍ ସେ ସମସ୍ତଙ୍କୁ ଇଏ କରିବା ପାଇଁ ତେବେ କେହି ଯଦି ଅପସେଟ୍ ନ ହେଇକି ଯା। ଜିତ୍ ଚକ୍ରବର୍ତ୍ତୀ ଜିତ୍ ଇଜ୍ ମାନେ ଇଜ୍ ଅ ଟ୍ରୁ ଟ୍ୟାଲେଣ୍ଟ, ଆଉ ଏତେ ମାନେ ମୁଁ ଜାଣିଥିଲି କି ସେ ଗୋଟେ ଭଲ ମୁଭି କରିବେ, ବଟ୍ ଏତେ ଭଲ ବି ମୁଭି ଯେ ସେ କରିବେ ସେଇଟା ମୁଁ ନିଜେ ଯେତେବେଳେ ପ୍ରିଭ୍ୟୁ ଦେଖିଲି ମୁଁ ଯେତିକି ହସିଛି ମୁଁ ସେତିକି ମୁଁ କାନ୍ଦିଛି ବି। ସୋ କାହାଣୀକି ଚୁଜ୍ କରିବାର ମାନେ କ'ଣ, ମାନେ ଆପଣଙ୍କ ଆଖି ଆଗରେ ସେମିତି କିଛି ଉଦାହରଣ ଆପଣ ଦେଖୁଛନ୍ତି ନା ନାହିଁ ସୋସାଇଟିରେ ଆମର ସେମିତି ଚାଲିଛି? ଆପଣ ମୋତେ କହୁଛନ୍ତି ଏଇଟା ଚୁଜ୍ କରିବା କାରଣ କ'ଣ? ଯେତେବେଳେ ସିନେମାଟା ମୁଭିଟା ଦେଖିକି ବାହାରିବେ ସେତେବେଳେ କହିବେ କି ଯା ହଉ ଆପଣ ସେ ସମସ୍ୟାଟା ବୁଝିପାରିଲେ ବୋଲି କରିଛନ୍ତି, ଥ୍ୟାଙ୍କ ୟୁ ଜଣାଇବେ ନିଶ୍ଚିତ ରୂପେ ମୁଁ ଜାଣିଛି। ଓକେ, ଆପଣଙ୍କ ଫ୍ୟାନ୍ମାନଙ୍କୁ କ'ଣ କହିବେ? ଫ୍ୟାନ୍ସମାନଙ୍କ ପାଇଁ ମୁଁ ସେମାନେ ମୋର ୱେଲ୍ ୱିଶେସ୍, ଆଉ ସେମାନଙ୍କର ଭଲ ପାଇବା ସେମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁକିଛି ମୋ ସାଙ୍ଗରେ ଅଛି, ଆଉ ସେଥିପାଇଁ ଆଜି ସାହସ ମିଳୁଛି ଗୋଟେ ଗୋଟେ ନୂଆ ଉପହାର ଦେବାକୁ।